ସାଙ୍ଗମାନେ ଆପଣମାନଙ୍କ ସହିତ ଏମିତି ହେଇଛି କି ଆଜି ଯେମିତି ମୋ ସହିତ ହେଲା? କୁଣିଆ ଆସିଥିଲେ ଖବର ଲଗେଇଲି। ବୋଉ କହିଲା ଫଟାଫଟ କିଛି ଲଗେଇଦେ, ଖରାବେଳଟାରେ ଆସିଛନ୍ତି ଭାତ ତ ଖାଇକି ଯିବେ ନା। ମୁଁ ହଉ ମାରି ଆସି ଦେଖିନେବୁ ପରିବା କିଛି ନାହିଁ, ଯାହା ଯେତିକି ଥିଲା ସେଇଥିରେ ଡାଲମା କରିଦେଇଥିଲି। ଡାଲମା ହେଇସାରିଲା ପରେ କଡ଼େଇରେ କିଛି ତେଲ ଦେଇସାରି ତା ଦେହରେ କିଛି ପଞ୍ଚ ଫୁଟଣ ଦେଇଦେଲି। ତାକୁ ଭଲସେ ଫୁଟେଇ ତା ଦେହରେ କିଛି ହେଙ୍ଗୁ ଦେଇଦେଇଥିଲି। ସେଇଥିରେ କିଛି ପିଆଜ ଦେଇ ତାକୁ ଭଲସେ ଭାଜିକି ତା ଦେହରେ ଡାଲମାକୁ ଛୁଙ୍କ ଦେଇଦେଇଥିଲି। ଡାଲମାଟା ଫୁଟିଲା ପରେ ତା ଦେହରେ କିଛି ଲଙ୍କା ଗୁଣ୍ଡ, ଡାଲମା ପାଉଡର, ଧନିଆ ପତ୍ର ଦେଇ ଭଲସେ ଗୋଳେଇ ଦେଇଥିଲି। ତାପରେ କ'ଣ କରିବି ବୋଲି ଭାବି ବାଇଗଣକୁ ଗୋଲ ଗୋଲ କରି କାଟି ତା ଦେହରେ ଲଙ୍କା ଲୁଣ ଦେଇ ଭଲସେ ମିଶେଇ ଦେଲି। ମିଶେଇ ସାରି ତା କଡ଼େଇରେ କିଛି ତେଲ ଗରମ କରିକି ତାକୁ ବାଇଗଣ ଗୋଟା ଗୋଟା କରିକି ଷ୍ଟାଇଲରେ ପକେଇଲି। ବାଇଗଣକୁ ତେଲରେ ପକେଇ ଭାଜିବା ପାଇଁ ଛାଡ଼ି ଦେଇଥିଲି। ସେଇ ସମୟରେ ମୁଁ ବସି ଫୋନ ଦେଖୁଥିଲି। ଭାବିଲି ଏତେ ଗରମରେ କିଏ ବସିବ? ଆସିଲା ବେଳକୁ ବାଇଗଣ ପଡ଼ିଯାଇଛି। ଭାବିଲି ଯାହା ହେଇଛି ଯାଉଛି ଆଉ ଟିକେ କ'ଣ ବନେଇଦେବି। ବୁଢ଼ୀ ମା ଆମ୍ବ କାଟିକି ରଖିଥିଲା ଆଚାର କରିବ ବୋଲି। ସେଥିପାଇଁ ସେଇ ଆମ୍ବକୁ ଆଣିକି କିଛି ସୋରିଷ, ଅଦା, କଞ୍ଚାଲଙ୍କା ଦେଇ ତାକୁ ଭଲସେ ଛୁଙ୍କ କରିକି ତେଲରେ ଆମ୍ବକୁ ପକେଇ ଦେଇ ହଳଦୀ, ଲୁଣ ଦେଇ ତାକୁ ଭଲସେ ଗୋଳେଇଲି କିଛି ସମୟ। ତା ଦେହରେ ଗୋଟେ ଟମାଟର ଦେଇଦେଲି। ଟମାଟର ଦେଇ କିଛି ଚିନି ଦେଇ ତାକୁ ଭଲସେ ଗୋଳେଇଲି। ଗୋଳେଇଲା ପରେ ଆଉ କ'ଣ ଖଟା ବନିଗଲା ଆଉ। ସତ କହୁଛି ସାଙ୍ଗମାନେ ଟିକେ ପାଣି ଦେଇନି, ଟିକେ ଫ୍ରୁଟ୍ କଲର୍ଟା ଦେଇଦେଇଥିଲି।